ରାଉରକେଲା ସହରର ସଙ୍ଗୀତ ଓ ନୃତ୍ୟ ଆଧାରିତ ଅଗ୍ରଣୀ ସଂସ୍ଥା ମ୍ୟୁଜିକ୍ ସର୍କଲର ଆସନ୍ତା ମାର୍ଚ୍ଚ 17 ତାରିଖରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ 47ତମ ବସନ୍ତ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ସଂସ୍ଥାର କାର୍ଯ୍ୟକାରୀ ଅଧ୍ୟକ୍ଷ ଏ ଅଭୟ କୁମାର ଦାସ ଆଜି 13 ମାର୍ଚ୍ଚ 2024ରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ସଂସ୍ଥାର କାର୍ଯ୍ୟକାରୀ ଅଧ୍ୟକ୍ଷ ଇ ଦାସ ବକ୍ତବ୍ୟରେ କହିଲେ କି ଆସନ୍ତା 17 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ 5 ଦିନ ଧରି ବସନ୍ତ ମହୋତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ପାଳନ କରାଯିବ ଓ ତା 17 ମାର୍ଚ୍ଚର ପ୍ରଥମ ଦିନରେ ବାସନ୍ତିକା ସାହିତ୍ୟ ସମାରୋହ ଓ ବହୁ ଭାଷାଭାଷୀ କବିତା ଆସର କରାଯିବ। ସେହିଭଳି 18 ମାର୍ଚ୍ଚରେ ସଂସ୍ଥାର 47ତମ ବାର୍ଷିକ ମହୋତ୍ସବ ପାଳନ କରାଯିବା ସହ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକାରୀ ସ୍ପ୍ରିଙ୍ଗ ଭ୍ୟାଲି ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକର 24ତମ ବାର୍ଷିକ ଉତ୍ସବ ପାଳନ କରାଯିବ। ତା 19 ମାର୍ଚ୍ଚରେ ବସନ୍ତ ସମ୍ମାନ, ମୁକ୍ତିକାନ୍ତ ନାଟ୍ୟ ସମ୍ମାନ, ପ୍ରଭାତ ନଳିନୀ ସାହିତ୍ୟ ସମ୍ମାନ, ପ୍ରଭାତ ଚାନ୍ଦ ସ୍ମରଣୀୟ ଆୱାର୍ଡ଼ ପ୍ରଦାନ କରାଯିବ। 20 ମାର୍ଚ୍ଚରେ ହିନ୍ଦୁସ୍ତାନୀ ଭୋକଲ ଏବଂ ଗଜଲ ଗାୟନ ତଥା ସଂସ୍ଥାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣର ଆୟୋଜନ କରାଯାଇଛି। ସେହିଭଳି ଶେଷ ଦିନ ତା 21 ମାର୍ଚ୍ଚରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ପ୍ରଖ୍ୟାତ କଳାକାରମାନଙ୍କ ଦ୍ୱାରା ଗୋଟି ପୁଅ ନୃତ୍ୟ, ସ୍କୁଲ ପିଲାଙ୍କ ଦ୍ୱାରା ଲୋକନୃତ୍ୟ ଏବଂ ଗଜେନ୍ଦ୍ର ମୁର୍ମୁ ଦଳ ଦ୍ୱାରା ଆଦିବାସୀ ନୃତ୍ୟର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଇ ଦାସ, ଉପାଧ୍ୟକ୍ଷ ରାକେଶ କୁମାର ସିଂ, ପରାମର୍ଶଦାତା କିଶୋର ଚନ୍ଦ୍ର ନାୟକ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିବେକାନନ୍ଦ ପଣ୍ଡା, କୋଷାଧ୍ୟକ୍ଷା ସୁଶାନ୍ତ ନାୟକ, ସାଂସ୍କୃତିକ ଅଧିକାରୀ ଶ୍ରୀମତୀ ସ୍ନେହଲତା ନାୟକ, ସଂସ୍ଥାର ଜନସାଧାରଣ ସମ୍ପର୍କ ଅଧିକାରୀ ପ୍ରମୋଦ କୁମାର ନତୁଲ୍ୟ ପ୍ରମୁଖ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁଁ ସ୍ନେହଲତା ନାୟକ, ଜଣେ କବି, ଲେଖିକା, ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ ଟିମ୍, ଆଉ ଏଇଠି ମୁଁ କଲଚରାଲ ସେକ୍ରେଟେରୀ ଅଛି ମ୍ୟୁଜିକ୍ ସର୍କଲରେ 15 ବର୍ଷ ଧରି। ପ୍ରକୃତ କଳା ସଂସ୍କୃତିର ଇଏ ହେଉଛି ମ୍ୟୁଜିକ୍ ସର୍କଲ ଏକ ଜାଗ୍ରତ ପ୍ରହରୀ। ଅଳକା ଚାନ୍ଦଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ ହୋଇଛି ଅନେକ ବର୍ଷ ହେଲାଣି। ତ ଏଇଠି ତ 5 ଦିନ ବ୍ୟାପୀ ଆମର ଯେଉଁ ବସନ୍ତ ଉତ୍ସବ ପାଳିତ ହେଇ ଆସୁଥିଲା ଏବଂ ହେବ ମଧ୍ୟ 2024। ତ ଏଇଠି ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ, କବିତା ପାଠ ସବୁ ପ୍ରକାର 5 ଦିନ ଧରି ଅନୁଷ୍ଠିତ ହେବ। ଏଇଠିକାର ଆର୍ଟିଷ୍ଟ ମାନଙ୍କ ସହିତ ବାହାରୁ ମଧ୍ୟ ଆର୍ଟିଷ୍ଟ ମାନେ ଆସୁଛନ୍ତି ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ମାନିତ କରାହେବ। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ବସନ୍ତ ଉତ୍ସବ ରାଉରକେଲାର ଏକ ପ୍ରତିଷ୍ଠିତ ଉତ୍ସବ। ଏଇଠି ସମସ୍ତେ ଆସନ୍ତି, ଭାରତ ବର୍ଷରୁ ସବୁ କଳାକାର ମାନେ ଏଠି ଏକାଠି ହୁଅନ୍ତି। ରାଉରକେଲାବାସୀଙ୍କୁ ବସନ୍ତ ଉତ୍ସବ ଏକ ଉପହାର ମ୍ୟୁଜିକ୍ ସର୍କଲ ତରଫରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇଠି ଉପସ୍ଥିତ ହୋଇ 5 ଦିନ ଧରି ଯେଉଁ ଆମର ବସନ୍ତ ଉତ୍ସବ ହେବ ତାକୁ ସବୁ ଉପଭୋଗ କରନ୍ତୁ। ବାସ୍, ମୋର ଏତିକି ଅନୁରୋଧ, ଆପଣାର ଭାବିକି ସମସ୍ତେ ଏଇଠିକି ଆସନ୍ତୁ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।